ବିଦାୟ ଦିନ ଲୁହରେ ଭିଜୁଛି ମୋ ଦୁଇ ନୟନ କେମିତି ଭୁଲିବୁ ସେଇ ଅଭୁଲା ଦିନ ତୁମ ସ୍ନେହ ମମତା ପ୍ରୀତି ବନ୍ଧନ କାହିଁକି ଆସିଲା ଏ ବିଦାୟ ଦିନ ଭାଙ୍ଗି ଦେଇ ଗଲା ସବୁ ସ୍ନେହ ବନ୍ଧନ ଭୁଲି ଯିବ ନାହିଁ କେବେ ଆମକୁ ତୁମେ ଝୁରି ହେବୁ ସଦା ବେଳେ ତୁମକୁ ଆମେ ଆଉ କି ପାଇବୁ ତୁମ ସ୍ନେହ ଆଦର ସମୟର ଦାସ ସାରି କରିଲ ପର କିଏ ଆଉ କରିବ କଡ଼ା ଆକଟ କାହା ମନେ କେବେ ତୁମେ ଦେଇନ କଷ୍ଟ ସମସ୍ତଙ୍କୁ ଭାବି କରିଥିଲ ନିଜର ଦେଇଗଲ ଶିକ୍ଷା ଶୃଙ୍ଖଳା ସଂସ୍କାର ଯାହା ଦେଇଗଲ ଶିକ୍ଷା ଆଉ ସଂସ୍କାର ଅଭୁଲା ରହିଲା ସବୁ ସ୍ମୃତି ତୁମର ଅଜାଣତେ ଯଦି କେବେ କାହା ମନେ ଦେଇଥିବୁ କଷ୍ଟ କି ଆଘାତ ଦିନେ ଭୁଲି ଯିବ ଆମ ସବୁ ଦୋଷର କ୍ଷମା କରିଦେବ ଆମକୁ ଭାବି ନିଜର ବାବା ମଣିଙ୍କ ପାଖେ ଆମ ଏ ନିବେଦନ ଭଲ ପାଠ ପଢ଼ି କର ସ୍ୱପ୍ନ ପୂରଣ କାହିଁକି ଆସିଲା ଏ ବିଦାୟ